କବିସୂର୍ଯ୍ୟ ନଗର ପୋଲିସର ବଡ ମହାନତା। ଆହତ ହରିଣକୁ ରାସ୍ତା କଡ଼ରୁ ଉଦ୍ଧାର କରି ନିଜ ପୋଲିସ ଗାଡ଼ିରେ ନେଲେ ପ୍ରାଣୀ ଚିକିତ୍ସାଳୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ପୋଲିସ ସବୁବେଳେ ପର ଉପକାର କରି ଚର୍ଚ୍ଚାରେ ରହିଆସୁଥିବା ବେଳେ ପୁଣି ଆଜି ଆଉ ଏକ ମହାନତାର ଦୃଶ୍ୟ ଦେଖିବାକୁ ମିଳିଛି। କବିସୂର୍ଯ୍ୟ ନଗର ଥାନାର ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରିବାକୁ ଯାଉଥିବା ବେଳେ ଜରଡ ମୋହନାପଲ୍ଲି ରାସ୍ତାରେ ଏକ ଆହତ ହୋଇ ହରିଣଟିଏ ପଡ଼ିଥିବାର ଦେଖି ନିଜ ପୋଲିସ ଗାଡ଼ି ଅଟକାଇ ଦେଇଥିଲେ ପୋଲିସ କର୍ମଚାରୀମାନେ। ସୂଚନା ପ୍ରକାରେ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ହରିଣର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବହୁବାର ପୋଲସରା ବନ ବିଭାଗକୁ ସୂଚନା ଦେଲା ପରେ ମଧ୍ୟ କୌଣସି କର୍ମଚାରୀଙ୍କ ଘଟଣାସ୍ଥଳରେ ଦେଖା ମିଳିନଥିଲା, ଯାହାଫଳରେ ଆହତ ହରିଣକୁ ପୋଲିସ ଗାଡ଼ିରେ ହିଁ ପ୍ରାଣୀ ଚିକିତ୍ସାଳୟକୁ ନେଇ ସେଠାରେ ଚିକିତ୍ସା କରାଇଥିଲେ ପୋଲିସ କର୍ମଚାରୀମାନେ। ବହୁ ବିଳମ୍ବରେ ବନ ବିଭାଗର ଦୁଇ କର୍ମଚାରୀ ପହଞ୍ଚିଥିଲେ ପ୍ରାଣୀ ଚିକିତ୍ସାଳୟରେ। ଏଥିସହ ଆହତ ହରିଣକୁ ପୋଲିସ କର୍ମଚାରୀମାନେ ବନ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିବାର ସୂଚନା ମିଳିଥିବା ବେଳେ ପୋଲିସ କର୍ମଚାରୀଙ୍କ ଏଭଳି ମହାନତା ପାଇଁ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ରିପୋର୍ଟ KTV।